गाते कोई ना उठे लुट जाता गाते भाई है तो खाइए ତରକାରୀ କାହିଁ ଗଲୁ ତୁ ଖାଇବୁ ନା ଅନେଇବୁ ସେଇଥିପାଇଁ ମୁଁ ଆଜି ତୁ ସବୁଦିନ ଭାରି ହଳଦୀ କେମିତି ଖାଲି ପାଟି ମଲ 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 କରିଦେବୁ ମୁଁ ଖାଲି ଗାଡ଼ିଟା କହିପାରିବି କାମ କ'ଣ ଅସୁବିଧା ଖାଇଦେଉଥିବୁ ତ ନା ଲୋ ନହେଲେ ପଖାଳ ଖାଇସାରିଲେ ଶୀତ ଲାଗିବ ଆମେ ତ ଆଇଁଷ ଖାଇବା ଲୋକ ପାଉଡର ଯୋଉ ପଠେଇଥାନ୍ତା ଆଉ ଏବେ ବୋଧେ ଖାଉଥିବେ ବୋଧେ ଆଇଁଷ ନାହିଁ ବୁଢ଼ୀ ମୁଁ ମାଆଙ୍କୁ ନହେଲେ କହିଦେବିନି ନା ଭାଷାଟା କଲେ ରୁହ
ଚୁଲ ଆଳୁ ଦିଟା ପକେଇଦେବା ଇଏ କଣ ପକେଇଦେବା ପକେଇଦେଲେ ରୁମ୍ ଦେଇ ଏଇଥିରେ ଆଳୁ ପକେଇଲେ ହବ କଣ ଆଳୁ ପକେଇବି ନା ନା ମାନେ ଏଇ ଚୁଲିର କଣ ହବ ଛୋଟା ଛୋଟା ଆଳୁ ପକେଇବି ନଟ ବଟ କରିବ ତୁ ତ ଶୋଇମି ର ତାକୁ ତ ମୁଁ ଶୋଇମି ତାକୁ ରୁନ୍ଦି ତମ ଘରେ ପା ଆଉ ହେଲେ ଖରା କୋଉଠି ନେଇଥିବ